ମୃତ୍ୟୁ ଜୀବନର ଶାଶ୍ୱତ ସତ୍ୟ ଅଟେ, କିନ୍ତୁ ମୃତ୍ୟୁକୁ ନେଇ ବହୁତ ଲୋକଙ୍କ ମନରେ ଭିନ୍ନ ଭିନ୍ନ ଧାରଣା ଥାଏ। ବହୁତ ଲୋକଙ୍କ ମନରେ ପ୍ରଶ୍ନ ଥାଏ, କ'ଣ ସତରେ ମୃତ୍ୟୁ ପରେ ଆତ୍ମାକୁ ଯମଲୋକକୁ ଯିବା ପାଇଁ ପଡ଼େ, ନା ଏସବୁ ମିଥ୍ୟା? ଯଦି ସତ୍ୟ, ତାହେଲେ ମୃତ୍ୟୁ ପରେ ଯମଲୋକରେ ସେ କେମିତି ପହଞ୍ଚେ, ଆଉ ତାକୁ କେତେ ଦିନ ସମୟ ଲାଗେ? ଏହିସବୁ ପ୍ରାଚୀନ କାଳରେ ଏହିସବୁ ପ୍ରଶ୍ନ ଶ୍ରୀହରି ବିଷ୍ଣୁଙ୍କୁ ତାଙ୍କ ବାହନ ଗରୁଡ଼ ପଚାରିଥିଲେ। ଭଗବାନ ବିଷ୍ଣୁ ମନୁଷ୍ୟ ଜୀବନର ଅର୍ଥ, ମୃତ୍ୟୁ ପରେ ଜୀବନ, ଅନ୍ତିମ କ୍ରିୟାକର୍ମ ଆଉ ପୁନର୍ଜନ୍ମ ପରି ସବୁ କଥା ଗରୁଡ଼ଙ୍କୁ ଗୋଟି ଗୋଟି କରି କହିଥିଲେ, ଯାହା ଗରୁଡ଼ ପୁରାଣ ନାମରେ ନାମିତ। ଗରୁଡ଼ ପୁରାଣ ହିନ୍ଦୁ ଧର୍ମର 18 ପ୍ରାଚୀନ ମହାକାବ୍ୟ ମଧ୍ୟରୁ ଗୋଟିଏ ଅଟେ। ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପରେ ଆତ୍ମାକୁ ଯମଲୋକରେ ପହଞ୍ଚିବା ପାଇଁ 47 ଦିନର ସମୟ ଲାଗିଥାଏ। ତାହେଲେ 47 ଦିନ ଆତ୍ମା ସହିତ କ'ଣ ହୁଏ, କ'ଣ କ'ଣ କଷ୍ଟ ଦେଇ ଆତ୍ମା ଯମଲୋକରେ ପହଞ୍ଚେ, ତାହା ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁ ପାଖେଇ ଆସେ, ପ୍ରଥମେ ବ୍ୟକ୍ତିର କଥା କହିବା ଶକ୍ତି ଚାଲିଯାଏ, ଆଉ ଯେତେବେଳେ ଅନ୍ତିମ ସମୟ ଆସେ, ସେତେବେଳେ ବ୍ୟକ୍ତିକୁ କିଛି ସମୟ ପାଇଁ ଦିବ୍ୟ ଦୃଷ୍ଟି ମିଳେ, ଆଉ ସେ ସାରା ସଂସାରକୁ ଗୋଟିଏ ରୂପରେ ଦେଖିବାକୁ ଲାଗେ, ଆଉ ସବୁ ଇନ୍ଦ୍ରିୟ ଶୀତଳ ପଡ଼ିଯାଏ। ମୃତ୍ୟୁ ପରେ ଯମଲୋକରୁ 2 ଯମଦୂତ ଆସନ୍ତି। ଯମଦୂତକୁ ଦେଖି ଆତ୍ମା ଡରରେ ହାହା କରିବାକୁ ଲାଗେ, ଆଉ ଡରରେ ଶରୀରରୁ ବାହାରକୁ ଚାଲିଆସେ। ଯେମିତି ଆତ୍ମା ଶରୀରରୁ ବାହାରକୁ ଚାଲିଆସେ, ଯମଦୂତମାନେ ଆତ୍ମାର ଗଳାରେ ଫାସ ପକାଇ ଯମଲୋକକୁ ନେଇଯାଆନ୍ତି। ଗରୁଡ଼ ପୁରାଣ ଅନୁସାରେ ଯଦି ମରିଥିବା ବ୍ୟକ୍ତିର ଆତ୍ମା ପବିତ୍ର ଥାଏ, ତାହେଲେ ତାକୁ ପରମାତ୍ମା ନିଜେ ତାଙ୍କ ବାହନରେ ନେବା ପାଇଁ ଆସନ୍ତି। କିନ୍ତୁ ଯଦି ଆତ୍ମା ପାପୀ ଥାଏ, ତାହେଲେ ତାକୁ ଗରମ ବାୟୁ, ଅନ୍ଧାର ରାସ୍ତା ଦେଇ ଆଉ ନିର୍ଯାତନା ଦେଇ ଯମଲୋକକୁ ନିଆଯାଏ। ଏହାପରେ ଯମରାଜଙ୍କ ଆଦେଶ ଅନୁସାରେ 13 ଦିନ ପର୍ଯ୍ୟନ୍ତ ନିଜର କାର୍ଯ୍ୟ ସମ୍ପାଦନ କରିବା ପାଇଁ ଆକାଶ ମାର୍ଗରୁ ଆତ୍ମାକୁ ପୁଣି ତାଙ୍କ ନିଜ ଘରେ ଛାଡ଼ି ଦିଆଯାଏ। ଘରେ ପହଞ୍ଚିବା ପରେ ଆତ୍ମା ନିଜ ଶରୀରରେ ପୁଣି ଥରେ ପ୍ରବେଶ କରିବାକୁ ଚେଷ୍ଟା କରେ, କିନ୍ତୁ ଯମଦୂତଙ୍କ ଫାସରେ ବନ୍ଧା ହୋଇଥିବା କାରଣରୁ ସେ ନିଜ ଶରୀରରେ ପ୍ରବେଶ କରିପାରେ ନାହିଁ। ଆତ୍ମା ଚାହୁଁନଥିଲେ ମଧ୍ୟ ନିଜ ଶରୀରର ଅନ୍ତିମ କ୍ରିୟାକର୍ମ ନିଜ ଆଖିରେ ଦେଖେ, ଆଉ 12 ଦିନ ଯାଇ ଆତ୍ମା ନିଜ ପରିବାର ଗହଣରେ ହିଁ ରହିଥାଏ। ଯେତେ ଦିନ ଯାଇ ଆତ୍ମାର ପୁତ୍ର ଆଦି ପିଣ୍ଡଦାନ ନ କରନ୍ତି, ସେତେଦିନ ଯାଇ ଆତ୍ମା ଭୋକିଲା ଶୋଷିଲା ଥାଏ, ଆଉ 10 ଦିନରେ ଦିଆଯାଉଥିବା ପିଣ୍ଡଦାନରୁ ଆତ୍ମାକୁ ଚାଲିବାକୁ ଶକ୍ତି ମିଳିଥାଏ। ଏଥିପାଇଁ ହିନ୍ଦୁ ଧର୍ମରେ ପିଣ୍ଡଦାନ କରିବା ଆବଶ୍ୟକ ମନାଯାଏ। ଏହାପରେ 13 ଦିନରେ ଯମଦୂତ ପୁଣି ଆତ୍ମାକୁ ଧରି ନିଅନ୍ତି, ଆଉ ଆରମ୍ଭ ହୁଏ ଯମଲୋକକୁ ଯାତ୍ରା। ଯାତ୍ରା ସମୟରେ ଆତ୍ମାକୁ ବୈତରଣୀ ନଦୀକୁ ପାର କରିବାକୁ ପଡ଼ିଥାଏ। କୁହାଯାଏ ବଞ୍ଚିଥିବା ସମୟରେ ମନୁଷ୍ୟ ଯଦି ଗୋଦାନ କରିଥାଏ, ତାହେଲେ ସେହି ଗାଈର ଲାଞ୍ଜକୁ ଧରି ସେ ବୈତରଣୀ ନଦୀ ପାର କରିଥାଏ। ଅନ୍ୟଥା ଏହି ନଦୀକୁ ପାର କରିବାକୁ ପାପୀ ଆତ୍ମାକୁ ବହୁତ କଷ୍ଟର ସାମ୍ନା କରିବାକୁ ପଡ଼ିଥାଏ। ଗରୁଡ଼ ପୁରାଣ ଅନୁସାରେ ବୈତରଣୀ ନଦୀକୁ ଗଙ୍ଗା ନଦୀର ରୌଦ୍ର ରୂପ କୁହାଯାଏ। ଏହି ନଦୀରୁ ସବୁବେଳେ ନିଆଁ ବାହାରୁଥାଏ। ଆତ୍ମାକୁ ଏହି ନଦୀକୁ ପାର କରିବା ସମୟରେ ବହୁତ ଭୟଙ୍କର ଜୀବମାନଙ୍କ ସାମ୍ନା କରିବାକୁ ପଡ଼ିଥାଏ, ଆଉ ଆତ୍ମାକୁ ଏମିତି ଲାଗେ ଯେମିତି ତାକୁ କେହି ସେହି ନଦୀ ଭିତରେ ବୁଡ଼େଇ ଦେବା ପାଇଁ ଚାହୁଁଛି। ଏହିପରି ପାପୀ ଆତ୍ମାକୁ ଏହି ନଦୀ ପାର କରିବାକୁ 34 ଦିନର ସମୟ ଲାଗେ। ଏହିପରି ଭୋକିଲା ଶୋଷିଲା ଆତ୍ମା ଯମଲୋକରେ ପହଞ୍ଚିଯାଏ। ଯମଲୋକରେ ପହଞ୍ଚିବା ପରେ ଚିତ୍ରଗୁପ୍ତ ସେହି ବ୍ୟକ୍ତିର ସମସ୍ତ ଲେଖାଯୋଖା ଧର୍ମରାଜଙ୍କ ଆଗରେ ପ୍ରସ୍ତୁତ କରନ୍ତି, ଆଉ ସେହି ଆଧାରରେ ଧର୍ମରାଜ ଏହା ନିଶ୍ଚୟ କରନ୍ତି ଯେ ପାପୀ ଆତ୍ମାକୁ କେଉଁ ନର୍କକୁ ପଠାହେବ। ଗରୁଡ଼ ପୁରାଣ ଅନୁସାରେ ପାଖାପାଖି 36 ପ୍ରକାରର ନର୍କର ଉଲ୍ଲେଖ କରାଯାଇଛି, ଯାହା ମନୁଷ୍ୟର କଳ୍ପନାଠାରୁ ମଧ୍ୟ ଅଧିକ କଷ୍ଟଦାୟକ। ସେହି ପ୍ରକାର ଯେଉଁ ମନୁଷ୍ୟ ଧର୍ମର ପାଳନ କରି ସତ୍କର୍ମ କରେ, ସେ ବିନା କୌଣସି କଷ୍ଟରେ ସିଧା ସ୍ୱର୍ଗ ଲୋକକୁ ଯାତ୍ରା କରେ, ଆଉ ନିଜ ଇଚ୍ଛା ଅନୁସାରେ ନୂଆ ଜନ୍ମ ପ୍ରାପ୍ତ କରିପାରେ, ନହେଲେ ଜନ୍ମ ମୃତ୍ୟୁରୁ ମୁକ୍ତ ହୋଇ ସିଧା ପରମାତ୍ରାରେ ବିଲୀନ ହୋଇଯାଏ। ତ ଏହା ଥିଲା ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପରର ଚକ୍ର। ତାହେଲେ ଆପଣମାନେ ଜାଣିପାରିଥିବେ ମନୁଷ୍ୟକୁ ବଞ୍ଚିଥିବା ସମୟରେ କେମିତି ଆଚରଣ କରିବା ଦରକାର ଆଉ କେମିତି ନୁହଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆଉ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।